ସିଏ ବହୁତ ଲୋକଙ୍କୁ ଠକିଛି। ମୁଁ ଚାହୁଁଛି ପୋଲିସ ଏଇଟା ପୁରା ମୂଳରୁ ତଦନ୍ତ କରିକି ସବୁ ଭିକ୍ଟିମ ମାନଙ୍କୁ ବାହାର କରିକି ତାଙ୍କୁ ଉଦ୍ଧାର କରନ୍ତୁ, ଯେମିତି ଆ ସୋସାଇଟିରେ ଆଉ ଏଇସବୁ ଜିନିଷ ସେକେଣ୍ଡ ନ ହୁଏ। କଟକରେ ଆଜି ଜଣେ ଭଣ୍ଡବାବୁ ଗିରଫ କରାଯାଇଛି ଏବଂ ଭଣ୍ଡବାବା ଜଣକ କହୁଥିଲେ କି ଘରୁ ପ୍ରେତାତ୍ମା ବାହାର କରିବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକିଥିବା ମଧ୍ୟ ଅଭିଯୋଗ ହୋଇଥିଲା, ଏବଂ ସେହି ଆଧାରରେ ପୋଲିସ ଆଜି ମଙ୍ଗଳବାର ପୋଲିସ ସେ ଠକ ଯିଏ ଅଛନ୍ତି ମୌଲାନା କୈଫ ଖାନକୁ ତାଙ୍କୁ ଗିରଫ କରାଯାଇଛି। ଏବଂ ଯେଉଁ ମହିଳା ଯିଏ ଠକାମି ଶିକାର ହୋଇଥିଲେ ସିଏ ମଧ୍ୟ ଆମ ସହିତ ଅଛନ୍ତି, ଯେଉଁଟାକୁ ଆଲୋଚନା କରିବା। ମ୍ୟାଡ଼ାମ, ଯେଉଁ ଠକ ଜଣଙ୍କ ସହିତ ଆପଣ କେମିତି ପରିଚିତ ହେଲେ ଏବଂ ଏତେ ଟଙ୍କା ଆପଣଙ୍କୁ ଠକି ନେଇଛି? 62 ଲକ୍ଷ ଠକିଛି ସେ ଆମଠୁ। ପରିଚିତ ହେଲି ଗୋଟେ ଡ୍ରାଇଭର ଥ୍ରୁରେ ପରିଚିତ ହେଲି, ଘରେ ଯେହେତୁ ଟିକେ ପ୍ରୋବ୍ଲେମ ଥିଲା, ଟିକେ ସେ ଭୂତର ଟିକେ ଥିଲା କି ଟିକେ ଆୱାଜ ହେଉଥିଲା ଛାତରେ, ଗୋଟେ 2 ମିନିଟ୍ ପାଇଁ ଝୁମଝୁମ ଆୱାଜ ହେଉଥିଲା। ତ ସେଇ ରେମେଡ଼ି ପାଇଁ ମୁଁ ଖୋଜୁଥିଲି ଜଣକୁ, ବହୁତ ଦିନ ହେଲାଣି ପାଉନଥିଲି କାହାକୁ। ତ ସିଏ ଆସିଲା ବେଳକୁ ଜଣେ ଡ୍ରାଇଭରକୁ ପଚାରିଲି କି କିଏ ଅଛନ୍ତି ତୋର ଜଣାଶୁଣା, ସେ କହିଲା କି ହଁ ଜଣେ ଅଛନ୍ତି କେଶରପୁରରେ, ଆଉ ମୁଁ କଥା କରାଇଦେବି। ଯେତେବେଳେ କଥା କରେଇଲା ସିଏ ମୋତେ ତା ସହିତ, ସେ କହିଲା କି ମୁଁ ଏଠି କିଛି କହିପାରିବିନି, ମୁଁ ଆପଣଙ୍କ ଘରେ ଯାଇକି ଆପଣଙ୍କୁ ଦେଖିକି ଆପଣଙ୍କୁ କହିବି କହିକି। ସେ ଯେତେବେଳେ ତାପରେ ଆସିଲେ, ତା'ର କିଛି ଦିନ ପରେ ସେ ଯେତେବେଳେ ଘରକୁ ଆସିଲେ, ସେ ଦେଖିକି କହିଲେ କି ୟା ଭିତରେ କିଛି ଗୁଡ଼ା ଜିନିଷ ଅଛି, ଆଉ ଏଇ ଜିନିଷ ଗୁଡ଼ାକୁ କାଢ଼ି ସାରିଲା ପରେ ଆପଣଙ୍କ ଘର ଠିକ୍ଠାକ୍ ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏଇ ଜାଗାଟା ହିଁ ଖୋଳା ହେଇଥିଲା। କ'ଣ କଲେ ଖୋଳିଲା ପରେ କ'ଣ ବାହାରିଲା? ଇଏ ବାହାରିଲା, ସେ କହିଥିଲା ସୁନାର ବିସ୍କିଟ୍ସ ବାହାରିବ, ଆଉ ମୁକୁଟ ବାହାରିବ, ଡାଇମଣ୍ଡସ୍, ଆହୁରି ବହୁତ କିଛି ଜିନିଷ ଭାଲ୍ୟୁବଲ୍ସ ବାହାରିବ କହିକି, କିନ୍ତୁ ସବୁତକ ଫେକ୍ ଥିଲା। ଆଉ ଯେତେବେଳେ ମୁଁ ଜାଣିପାରିଲି, ବହୁତ ମାସ ପରେ ଜାଣିପାରିଲି, 2-3 ମାସ ପରେ ଜାଣିପାରିଲି ଦ୍ୟାଟ୍ ଏଗୁଡ଼ା ସବୁ ଫେକ୍, କାହିଁକିନା ସେ କହିଥିଲା ଏଗୁଡ଼ା କିଛି ଛୁଇଁବନି, ଏଗୁଡ଼ାର ଶୁଦ୍ଧିକରଣ ହେବ। ଶୁଦ୍ଧିକରଣ ପାଇଁ ତାକୁ କସ୍ତୁରୀ ଦରକାର। କସ୍ତୁରୀ କେଉଁଠୁ ଆସିବ? ରାଜସ୍ଥାନରୁ ଆସିବ, ଯାହାକୁ ପର୍ ଗ୍ରାମ୍ ଇଟ୍ ଇଜ୍ 40-45 ହଜାର ଟଙ୍କା ଦାମ୍। ଆଉ ଗୋଟେ ଗୋଟେ ଶୁଦ୍ଧିକରଣ ପାଇଁ 10-20 ଗ୍ରାମ୍ କସ୍ତୁରୀ ଦରକାର। ତ ସେଇ ଏଇସବୁ କାମରେ ମୋର ସେ ପଇସା ପୁରା ଲୁଟିକି ନେଇକି ପଳେଇଛି। ବିଶ୍ୱାସ କେମିତି ଥିଲା ଏତେ ଟଙ୍କା ଦେଇଦେଲେ? ସେ ପାଣି ପିଇ ସାରିଲା ପରେ ଗୋଟେ ସେ ମୋତେ ପାଣି ଦେଇଥିଲା ଇନ୍ଷ୍ଟାଣ୍ଟ, କହିଲା ଏଇ ପାଣି ପିଇଲା ପରେ ଆପଣଙ୍କୁ ଟିକେ କିଛି ଭଲ ଲାଗିବ, ଇନ୍ଷ୍ଟାଣ୍ଟ ରିଲିଫ୍ ପାଇଁ ଆପଣଙ୍କୁ ମୁଁ ଏଇ ପାଣିଟା ଦେଉଛି, 7 ଦିନ ଲାଗି ପିଅନ୍ତୁ। କିନ୍ତୁ 5 ଦିନ ପିଇ ସାରିଲା ପରେ ସେ ପାଣିଟାକୁ, ସିଏ ଯାହା ଯାହା କହୁଥିଲେ ମୁଁ ତାଙ୍କ କଥା ହିସାବରେ ଚାଲୁଥିଲି। ଆଉ ଏଇଥିପାଇଁ ମୋତେ ଘର ଲୋକ ଯେତେବେଳକୁ ପ୍ରୋଟେଷ୍ଟ କଲେ, ମୋ ଘରେ ବି ବହୁତ ଝଗଡ଼ା ଝାଟି ହେଲା, କିନ୍ତୁ ମୁଁ କାହାର କଥା ଶୁଣିନଥିଲି। ସିଏ ମୋତେ କହିଲା ବେଳକୁ ଯାହା ଯାହା ମୋତେ କହିଚାଲେ ମୁଁ ସେୟା ସେୟା କରିଚାଲିଲି। ତ ସେଇଥିପାଇଁ ଏଇସବୁ ଫାଇନାନ୍ସିଆଲ ଟ୍ରାନ୍ଜାକ୍ସନ୍ ହେଇଥିଲା। ଦିନ ହେଲାଣି ଆପଣ ସହିତ ଏମିତି ସଂସ୍ପର୍ଶ ଆସି କେତେ ଟଙ୍କା? ଲାଷ୍ଟ ସେପ୍ଟେମ୍ବରରୁ ଆସିଥିଲା ମୋ ସମ୍ପର୍କରେ, ଫେବୃଆରୀ ପର୍ଯ୍ୟନ୍ତ ବୋଧେ ପଇସା ନେଇଛି, ଫେବୃଆରୀ କି ଜାନୁଆରୀ ଭିତରେ ପର୍ଯ୍ୟନ୍ତ ପଇସା ନେଇଛି ସେ। ନାହିଁ, 10 ଲକ୍ଷ ଟଙ୍କା କ୍ୟାସ୍ ଦେଇଛି, ବାକି ଆମାଉଣ୍ଟ IMPSରେ ସବୁ ଦେଇଛି, ସବୁ ଅନଲାଇନ୍ ଦେଇଛି, କିଛି ଲୁକା ଛପାରେ ତା'ର କିଛି ଦେଇନି। ଫଣ୍ଡା ବାହାର କରିବା କଥା କହିଲା, ମଣି ନାଗ ବାହାର କରିବା କଥା କହିଲା, ଏସବୁ ବାହାରିଲା? ହଁ ସବୁ ବାହାରିଲା, ବଟ୍ ସବୁ ଫେକ୍। ସେ ହଁ ସିଏ କହିଲା ହଣ୍ଡା କଥା କହିଲା ଯେ ଏଠୁ ବାହାରିଲେ ଘର, ଯେହେତୁ ମୋର ପୁରୁଣା ଘର, ଏଠୁ ହଣ୍ଡା ବାହାରି ପାରିବନି, କନ୍ଦରପୁର ବାହାର କରିବା, ସେଠି ମୋର ଜଣାଶୁଣା ଜଣେ ଘର ଅଛି, ମୁଁ କନ୍ଦରପୁର ବାହାର କରିବି। ମ୍ୟାଡ଼ାମ୍ ଏଇ କଥା ଯେତେବେଳେ କହିଲା ଠିକ୍ ରାଣୀହାଟରେ ଘର, କନ୍ଦରପୁରରେ ହଣ୍ଡା ବାହାରି, ଏ କଥା ବିଶ୍ୱାସ କଲେ ଆପଣ? ଆଗେ ବିଶ୍ୱାସ କରିନଥିଲି, କିନ୍ତୁ ସିଏ ମୋତେ କନ୍ଭିନ୍ସ କରିଦେଲା, ଆଉ ସେଇଟା ତା'ର ବହୁତ ଭଲ ଗୋଟେ ପ୍ଲସ୍ ପଜିଟିଭ୍ ଗୁଣ ଅଛି, ସିଏ ବହୁତ ଭଲ କନ୍ଭିନ୍ସ କରି ଜାଣିଛି, ଆଉ ତା କଥାରେ ସିଏ ସମସ୍ତଙ୍କୁ ମୋଲ୍ଡ କରି ଜାଣିଛି, ଏଇ ଗୋଟେ ତା'ର ବହୁତ ବଡ଼ ଗୋଟେ ପ୍ଲସ୍ ପଏଣ୍ଟ। ଠାକୁରଙ୍କର ମଧ୍ୟ ମୂର୍ତ୍ତି ବାହାର କରିଛି? ହଁ, ସେ ରାଧାକୃଷ୍ଣଙ୍କର ମୂର୍ତ୍ତି ବାହାର କରିଛି। ରଖିଥିଲା ନା ଭାଲ? ସେଇଟା ତ ସିଏ ହିଁ କହିପାରିବ, କିନ୍ତୁ ସିଏ ମୋତେ ସବୁ ଭିତରୁ ବାହାର କରିକି ଦେଇଛି, ହୋଇପାରେ ସିଏ ଆଗରୁ ଭିତରେ ରଖିଦେଇପାରେ, କାହିଁକିନା ସେତେବେଳେ ସିଏ ଅନ୍ଧାରେ ସବୁ ଜିନିଷ ବାହାର କରିଛି, ଲାଇଟ୍ରେ କିଛି ଜିନିଷ ବାହାର କରିନାହିଁ। ଏବେ କ'ଣ ଚାହୁଁଛନ୍ତି? ଯେହେତୁ ଯିଏ ଅଭିଯୁକ୍ତ ଅଛି ଧରା ହେଇଯାଇଛି ପୋଲିସ ପାଖରେ, ସିଏ ଏମିତି ଆପଣଙ୍କୁ ଗୋଟେ ଲୋକଙ୍କୁ ଠକିନେ ତ ଅନେକ ଲୋକଙ୍କୁ ଠକିଦେବେ, ଏବେ କ'ଣ ଚାହୁଁଛନ୍ତି? ସିଏ ବହୁତ ଲୋକଙ୍କୁ ଠକିଛି, ମୁଁ ଚାହୁଁଛି ପୋଲିସ ଏଇଟା ପୁରା ମୂଳରୁ ତଦନ୍ତ କରିକି ସବୁ ଭିକ୍ଟିମ ମାନଙ୍କୁ ବାହାର କରିକି ତାଙ୍କୁ ଉଦ୍ଧାର କରନ୍ତୁ, ଯେମିତି ଆ ସୋସାଇଟିରେ ଆଉ ଏଇସବୁ ଜିନିଷ ସେକେଣ୍ଡ ନ ହୁଏ, କାହିଁକିନା ଏମାନେ ବହୁତ ଡେଞ୍ଜରସ୍ ଜିନିଷ,
जो माने मानसिक स्तर रे टिके लो अछंती तांकू से आहुरी वीक करी दे कि तांको दुर्बल फायदा उठौचंती से सब आजिर जुग रे आपण भूत प्रेत प्रति जो विश्वास तापरे गुणीगारी रो विश्वास केमि कर मु एक्चुअली एते विश्वास करे नाही किंतु तार पानी रो इफेक्ट टा इमतिका हे गेला जे तो मु विश्वास करय को बाध्य हेली आमे 21st सेंचुरी पिला तो आमे एते अंधविश्वास आम नुह आज जदि कर बहुत दिन आगु भी करदे पाता थे विश्वास किंतु आज जाए करनी आई सब इनसीडेट मो सहित भी केना दिस इज द फर्स्ट टाइम ऑफ काइंड फर्स्ट ऑफ इट्स काइंड न्याय चाहूँगी आय खाली मोपाई नुह मो भाया जी जी विक्टीम अच्छा समस्त न्याय चाहूँगी आत अपील करूँगी जनसाधारण को जे जो मैंने यार माने विक्टिम से माने आसिकी सामना कहतु न डरतु कहीं जितेपर्त आपरवे एभलिया लोक आपन को डर चलिए आलोचना करते जे ठकामी शिकार होती पाखापाखी 62 लक्ष टा ठकामी शिकार होते जेहेतु पुलिस द्वारा होते पुलिस मैंने जी रही जी डुप्लिकेट बाबा रही केफ खान गिरफ्त करी पुलिस कहते आवश्यक पड़े अधिक आउ जब किए मामला रुजु कै निश्चित भाव में जे अभियुक्त रही रिमांड आनी पुणी पचराउचरा कटकू कैमेरा पर्सन गौतम महांती विश्वजित दास अर्गस न्यूज़।